ଜେରୁସାଲେମ ଯାଇଥିଲେ। ତେବେ ପୂଜା ଓ ଆରାଧନା ଭିତରେ ପାର୍ଥକ୍ୟ ଅଛି। ପୂଜା ବୋଲି କହିଲେ ଏମିତି ଗୋଟେ କାର୍ଯ୍ୟ ଯାହା ଗୋଟେ ନିର୍ଜୀବ ଅବସ୍ତୁ କିମ୍ବା ଯାହାର କିଛି ରିଟର୍ନ ନଥାଏ, ସେମିତିରେ ପୂଜା ନୁହେଁ କି? କିଏ ଗଛକୁ, କିଏ କାଠକୁ, କିଏ ମୂର୍ତ୍ତିକୁ, କିଏ ମନ୍ଦିରକୁ ପୂଜା କରିଦେଲେ କିଛି ରିଟର୍ନ ପାଇଲେ? କିଛି ନାହିଁ। କରିଦେଲେ କାମ, ନିଜର କାମ ସରିଲା, ଫେରି ଆସିଲେ। ସେ କ'ଣ କହିଲା କି ତୋତେ ନାହିଁ କିଛି ପାଇଲୁ କି ନାହିଁ? କାହିଁକି କଲୁ? କରିବାର ଅଛି, ନ କଲେ, ପୂଜା ନ କଲେ ଭଲ ନାହିଁ। ବେଳେବେଳେ ମହାପ୍ରଭୁ ଖାଇ ମିଶା ଦେବ, ନ କଲେ ମହାପ୍ରଭୁ ଖାଇ ମିଶା ଦେବ। ସେଥିପାଇଁ ପୂଜା କର, ଏଇଟା ପୂଜା। କିନ୍ତୁ ଆରାଧନା କ'ଣ? ଆମେ କହିଲେ ସେ ଶୁଣିବେ ଆଉ ସେ ଆମ ସହିତ କଥା ହେବେ। ହାଲେଲୁୟା। ହାଲେଲୁୟା। ଆମେ ଯେତେବେଳେ ଆରାଧନା କରୁ, ଆମେ ପ୍ରାର୍ଥନା କରୁ, ଗୀତ ଗାଉ, ସେତେବେଳେ ପ୍ରଭୁଙ୍କୁ ଆମେ କଥା କହିଦେଉ ଆଉ ଈଶ୍ୱର ମଧ୍ୟ ଆମମାନଙ୍କ ସହିତ କଥା ହୁଅନ୍ତି। ଆରାଧନା ସରିଲା ପରେ କ'ଣ ଲାଗେ? ମୁଁ ପ୍ରଭୁଙ୍କୁ ଯାହା କହିବା କଥା କହିଦେଲି, ସେ ମଧ୍ୟ ମୋତେ ତାଙ୍କର କଥା କହିଦେଲେ। ପ୍ରଭୁଙ୍କ ନାମର ଗୌରବ। କିନ୍ତୁ ଏଠି ଜଣେ ବ୍ୟକ୍ତି ପୂଜା କରିବାକୁ ଯାଇଛି, ପ୍ରଭୁ ତାକୁ ଘୃଣା କଲେ ନାହିଁ। ପୂଜା କରିକି ଫେରୁଛି, ବଡ କାମ ଗୋଟେ କରୁଛି। ପୂଜା କରିକି ଫେରିଲା ବେଳେ ଲେଖା ଅଛି ସେ ଶାସ୍ତ୍ର ପାଠ କରୁଥିଲା। କ'ଣ ପାଠ କରୁଥିଲା? ଶାସ୍ତ୍ର ପାଠ କରୁଥିଲା। ଶାସ୍ତ୍ର ବୋଲି କହିଲେ କ'ଣ? ଈଶ୍ୱରଙ୍କ ବାକ୍ୟ, ତାକୁ ଶାସ୍ତ୍ର ବୋଲି କହନ୍ତି। ପୂଜା କରିକି ବାହୁଡୁଛି ଆଉ ଶାସ୍ତ୍ର ପଢି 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 ଯାଉଛି। ପ୍ରତ୍ୟେକ ପୂଜା ଶାସ୍ତ୍ର ଅନୁସାରେ ହେବା ଦରକାର। ଯୋଉ ପୂଜାରେ ଶାସ୍ତ୍ର ନାହିଁ, ସେ ପୂଜା ପୂଜା ନାହିଁ। କିଏ ଗୋଟେ ଆସିକି ଆମ କ'ଣ ସରିଲା, ଦେ ଦେ ଦେ, ନଡ଼ିଆ ଦେ, କଦଳୀ ଦେ, ପଇସା ଦେ, ଡାବୁ ଦେ, টাকা ଦେ, ହଁ ଗାମଛା ଦେ, କୋଉଠି ଲେଖା ହେଇଛି ଆଜ୍ଞା ବୋଲି ପଚାର, କୋଉଠି କ'ଣ ଲେଖା ହବ? ଶାସ୍ତ୍ର ନଥିଲେ ପୂଜାର ଅର୍ଥ ନାହିଁ। ଶାସ୍ତ୍ର, ଶାସ୍ତ୍ର ବୋଲି କହିଲେ ଯାହା ଲେଖା ହେଇଛି, ବୁଝିପାରିଲେ? ତେବେ ଇଏ ପୂଜା କରିକି ଫେରୁଛି ଆଉ ଶାସ୍ତ୍ର ପାଠ କରୁଛି। କୋଉ ଶାସ୍ତ୍ର ପାଠ କରୁଛି? ଆଜି ଶାସ୍ତ୍ର ବୋଲି କହିଲେ ଦେଶରେ ଅନେକ ପ୍ରକାର ଶାସ୍ତ୍ର ଅଛି। ଆମ ଦେଶରେ 544 ଖଣ୍ଡ ଶାସ୍ତ୍ର ଅଛି। ଭାରତୀୟ ଶାସ୍ତ୍ର 544 ଖଣ୍ଡ ଅଛି। ରାମାୟଣ, ମହାଭାରତ, ବେଦ, ଉପନିଷଦ, ବ୍ୟାକରଣ, ଦର୍ଶନ ଶାସ୍ତ୍ର, ପୁରାଣ, ଅମୁକ ପୁରାଣ, ସମୁକ ପୁରାଣ, ଏତେ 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 544 ଖଣ୍ଡ ବିଭିନ୍ନ ପ୍ରକାର ପୁସ୍ତକକୁ ଶାସ୍ତ୍ର ବୋଲି କହିକି ଆମ ଦେଶରେ ପାଠ କରାଯାଉଛି। କିନ୍ତୁ ଏଇ ବ୍ୟକ୍ତି ଯୋଉ ଶାସ୍ତ୍ର ପାଠ କରୁଥିଲା, ତାହା ଯିଶାଇୟ ଭାବବାଦୀଙ୍କର ଲିଖିତ ଶାସ୍ତ୍ର ଥିଲା, ବାଇବଲର ଶାସ୍ତ୍ର ପଢୁଥିଲା। ପାଠ କରି କରି ଯାଉଛନ୍ତି ଆଉ ଶାସ୍ତ୍ର ପାଠ କଲାବେଳେ ନୀରବରେ ପଢୁନାହାନ୍ତି, ଜୋର ଜୋରରେ ପାଟି କରିକି ପଢି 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 ଯାଉଛନ୍ତି। ହେଲେ ପରମେଶ୍ୱର ଯେ ସର୍ବଜଗତର ସୃଷ୍ଟିକର୍ତ୍ତା, ନ ଜାଣିକିରି ତାଙ୍କୁ ପୂଜା କରିକି ତାଙ୍କର ବାକ୍ୟ ପଢିକି ଯାଉଥିବା ଲୋକକୁ ଦେଖିଲେ ଆଉ କହିଲେ, ଆରେ ଆରେ ଆରେ, ଇଏ ମୋର ବିଷୟରେ ପଢି ପଢି ଯାଉଛି, ମତେ ଚିହ୍ନି ନାହିଁ, ଜାଣି ନାହିଁ, ଏମିତି କେମିତି ଯିବ? ଇଏ ମତେ ଚିହ୍ନିବା ଦରକାର। ତେଣୁ ପବିତ୍ର ଆତ୍ମା ଫିଲିପ ବୋଲି ଜଣେ ପ୍ରଭୁଙ୍କ ଦାସଙ୍କୁ କହିଲେ, ଉଠ, ମରୁଭୂମି ଆଡକୁ ଯାଅ। କୁଆଡେ ଯାଅ? ମରୁଭୂମି ବୋଲି କହିଲେ କଣ? ଜଙ୍ଗଲ, ଅପନ୍ତରା ଜାଗା, ସିଆଡେ କିଏ ନଥିବେ। ଏଇ ବ୍ୟକ୍ତି କୋଉଠି ଥିଲା ଜାଣିଛନ୍ତି? ଇଏ ଥିଲେ ସମୀରୋଣରେ ଥିଲେ, ସମୀରୋଣ ଏରିଆରେ, ଇଲାକାରେ। ଯୁଆଡେ ଗଲେ ସିଆଡେ ବଡ ବଡ କ୍ରୁସେଡ୍ ହଉଥିଲା, ଯୁଆଡେ ଗଲେ ହିଲିଂ, ମିରାକଲ, ହଜାର ହଜାର ଲୋକ ମନ ପରିବର୍ତ୍ତନ କରୁଛନ୍ତି। ବଡ ଖୁସି। ବଡ ବଡ ପ୍ରଚାରକମାନଙ୍କୁ କଣ ଖୁସି? ଯେତେ ଗହଳି ହବ ସେତେ ଖୁସି, ନାଇଁ କି? ହେଲେ ଭଲ କଥା, ବେଶୀ ଲୋକ ପ୍ରଭୁଙ୍କ କଥା ଶୁଣିବେ, ଭଲ କଥା। ବଡ ବଡ ପ୍ରଚାରକ ମାନଙ୍କୁ ଗହଳି ଦେଖିଲେ ଖୁସି ଲାଗେ। କିନ୍ତୁ ଖାଲି ଗହଳିରେ କି ଲାଭ? ଯାତ୍ରା ପାର୍ଟି ପରି ଖାଲି ଗହଳିରେ କଣ? ଅନେକ ଜାଗାରେ ସଭା ସମିତି ଖାଲି ଯାତ୍ରା ପରି ଲାଗେ। ଯାଉଛୁ ସଭାକୁ ଯାଉଛୁ, ହଁ ସଭାକୁ ଯାଉ, ଚାଲେ ଯିବା। ରାସ୍ତାରେ କଥା ହେଇକି ସେଠି ପହଞ୍ଚିଲା ପରେ ବି ଲୋକଙ୍କର କଥା ସରୁନଥିବ, ଖାଇବା ପିଇବା କିଣା ବିକା ସବୁ ଚାଲେ। ସେମିତି ସଭାରେ ପ୍ରଭୁଙ୍କର ଉପସ୍ଥିତି ନଥିଲେ କିଛି ଲାଭ ନାହିଁ। ଇଆଡ଼େ ଜଣେ ଲୋକ ମରୁଭୂମି ଆଡ଼କୁ ଯାଉଛି ଏକଲା, ବଡ ସଭା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଜଣେ ବ୍ୟକ୍ତି, କାରଣ ସେ ଶାସ୍ତ୍ର ପଢି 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 ଯାଉଛି। ହାଲେଲୁୟା। ହାଲେଲୁୟା। ଶାସ୍ତ୍ର ନ ପଢିବା, ଶାସ୍ତ୍ର ନ ଶୁଣିବା, ଶାସ୍ତ୍ର ନ ବୁଝିବା 10,000 ଲୋକ ଅପେକ୍ଷା ଶାସ୍ତ୍ର ପଢୁଥିବା ଜଣେ ଲୋକ ଯଥେଷ୍ଟ। ହାଲେଲୁୟା। ହାଲେଲୁୟା। ଶାସ୍ତ୍ର ନ ପଢିକିରି, ନ ବୁଝିକିରି, ନ ଅର୍ଥ ବୁଝିକିରି ଯେତେ ଯାତ୍ରା ପର୍ବ କରି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଥିବା ଜାଗା ଅପେକ୍ଷା ପ୍ରଭୁ କହିଲେ, ନା, ଉଠ, ସିଆଡ଼କୁ ଯା। ଜଣେ ଲୋକ ଯାଉଛି, ଶାସ୍ତ୍ର ପଢି ପଢି ଯାଉଛି, ତୁ ଯା, ତା ସାଙ୍ଗରେ କଥା ହବ। ପ୍ରଭୁଙ୍କ ନାମର ଗୌରବ। ଆଉ ସେ ପ୍ରଭୁଙ୍କ ଦାସ କହିଲେ, ହଉ ପ୍ରଭୁ, ତମେ କହୁଛ, ମୁଁ ଯିବି। ପଛରେ ପଛରେ ଆସିଲା ଯେତେବେଳେ ଦେଖୁଛି ରଥ ଗୋଟେ ଯାଉଛି। ରଥ ବୋଲି କହିଲେ ଆଜିକାଲି ଗୋଟେ ପ୍ରକାର କାର, ତ ବହୁତ ସ୍ପିଡରେ ଯାଏ। ପ୍ରଭୁ କହିଲେ, ରଥର ସଙ୍ଗ ଧର, ରଥର ପଛେ ପଛେ ଦୌଡ଼। ଏ ବିଚାରା ଦୌଡ଼ିବାକୁ ଆରମ୍ଭ କଲେ। କେତେ ସ୍ପିଡରେ ଯାଉଥିବ ସେ ରଥ। ଏ ଦୌଡ଼ି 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 ରଥ ପାଖରେ ପହଞ୍ଚି, ଆଜ୍ଞା, ଆଜ୍ଞା, ଟିକେ ରୁହ, ଟିକେ ରୁହ, କଣ ପଢୁଛ ତୁମେ ଏତେ ଜୋରରେ? କହିଲା, କିଏ ସେଟା? କଣ ହେଲା?